ନମସ୍କାର ବନ୍ଧୁଗଣ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା, ଆପଣ ଏମିତି ଭୁଲ କରୁନାହାନ୍ତି ତ? ଯଦି କରୁଥାନ୍ତି ଏବେ ହିଁ ସୁଧାରି ନିଅନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ଧରିତ୍ରୀ, ଭୂମି ବା ଆମେ ଯାହାକୁ ମାଟି ମା ବୋଲି କହିଥାଉ, ସେ ହେଉଛନ୍ତି ସର୍ବଂସୁହା। ଆମ୍ଭେମାନେ ଯେତେବେଳେ ମାଆଙ୍କ ଗର୍ଭରେ ରହିଥାଉ, ମା ତା'ର ସନ୍ତାନକୁ ଲାଳନ ପାଳନ କରିଥାଏ। ମାତ୍ର ମାତୃଗର୍ଭରୁ ସନ୍ତାନଟିଏ କୁଆଁ କୁଆଁ ରାବ ଦେଇ ଭୂମି ଉପରେ ଜନ୍ମ ହେବା ମାତ୍ରେ ଧରିତ୍ରୀ ବା ମାଟି ତା'ର ସମସ୍ତ ଦାୟିତ୍ୱ ବହନ କରିଥାଏ। ଅର୍ଥାତ୍ ଧରିତ୍ରୀ ମାତାର ମାଟି, ପାଣି, ପବନ, ଫଳ ଓ ମୂଳ ଆଦି ଖାଇ ମନୁଷ୍ୟ ବଞ୍ଚି ରହିଥାଏ। ତେଣୁ ଶଯ୍ୟା ତ୍ୟାଗ କରି ଭୂମିରେ ପାଦ ଦେବା ପୂର୍ବରୁ ନିମ୍ନ ମନ୍ତ୍ରଟି ପାଠ କରିବା ନିହାତି ଆବଶ୍ୟକ ଓ ମାଟି ମାଆକୁ କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଏହାପରେ ହିଁ ମାଟି ମା ଉପରେ ଆପଣ ପାଦ ରଖିବେ। ଆମେ ସମସ୍ତେ କ'ଣ କରୁନା, ସକାଳୁ ଉଠୁ ତ ମାଟି ମାଆକୁ ତ ଅନେଇବା ଦୂରର କଥା, ଆମେ ମାଟି ମା ଉପରେ ନାଚି କୁଦି ଖେଳି ତାପରେ ଦିନସାରା ଅନେକ କାମ କରିଥାଉ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏମିତି କଲେ ଆମ ନିଜର ବହୁତ କ୍ଷୟକ୍ଷତି ହେବ, ଆମେ ଜୀବନରେ କେବେ ବି ଆଗକୁ ଯାଇପାରିବା ନାହିଁ। ତ ଯେଉଁ ମନ୍ତ୍ରଟି ମୁଁ ଏବେ କହିବି, ସେଇ ମନ୍ତ୍ରଟି ପ୍ରତିଦିନ ଶଯ୍ୟା ତ୍ୟାଗ ପୂର୍ବରୁ ଆପଣ ଏହି ମନ୍ତ୍ରଟି ପଢ଼ିବେ, ତାପରେ ମାଟି ମା ଉପରେ କ୍ଷମା ପ୍ରାର୍ଥନା ମାଗି ପାଦ ରଖିବେ। ତ ସେହି ମନ୍ତ୍ରଟି ହେଲା: ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ଅର୍ଥାତ୍ ଏହାର ଅର୍ଥ, ସମୁଦ୍ର ରୂପକ ବସ୍ତ୍ର, ପର୍ବତ ରୂପକ ସ୍ତନମଣ୍ଡଳ, ହେ ବିଷ୍ଣୁପତ୍ନୀ ପୃଥିବୀ, ମୋର ପାଦସ୍ପର୍ଶକୁ ସହନ କରନ୍ତୁ। ଏହିପରି ପୃଥିବୀକୁ ଚିନ୍ତା କରି ଭୂମିରେ ପାଦ ଥାପିବ। ଭିଡ଼ିଓରୁ ଯଦି କିଛି ଆପଣମାନଙ୍କୁ ଶିଖିବାକୁ ମିଳୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି କିଛି ଜାଣିବା କଥା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।